ନମସ୍କାର ବନ୍ଧୁମାନେ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କି 2 ମିନିଟରେ ଓଟିଆର୍ ନମ୍ବର କେମିତି ବନେଇବେ। ଏବେ ଯୋଉ ଲାଗୁଛି ଷ୍ଟେଟ୍ ସ୍କଲାରସିପରେ ତାହାର ଯୋଉ ଓଟିଆର୍ ନମ୍ବର ଲାଗୁଛି, ଆପଣ 2 ମିନିଟରେ ନିଜ ମୋବାଇଲରେ କେମିତି ଆପଣ ବନେଇବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ସେଠିରେ ଆପଣ ଏନ୍ଏସ୍ପି ସର୍ଚ୍ଚ କରିବେ। ଠିକ୍ ଅଛି। एनएसपी मतलब नेशनल स्कॉलरशिप पोर्टल। ଏଥିରେ ଆପଣ ଦେଖିବେ एनएसपी ओटीआर ଗୋଟେ ଆପ୍ ଥିବ, ତାକୁ ଇନଷ୍ଟଲ୍ କରିବେ ନିଜ ମୋବାଇଲରେ। ଠିକ୍ ଅଛି। ଏହା କଲା ପରେ ଆପଣଙ୍କୁ ଆଉ ଗୋଟିଏ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତା ହେଉଛି ଆଧାର ଫେସ୍ ଆର୍ଡି। ଆପଣ ସର୍ଚ୍ଚ କରିବେ ଆଧାର ଫେସ୍ ଆର୍ଡି। ଦେଖନ୍ତୁ ଏମିତି ଥିବ ଆଧାରର ଫେସ୍ ଆର୍ଡି, ଯାହାକୁ ମୁଁ ଇନଷ୍ଟଲ୍ କରିଦେଇଛି। ଆପଣ ମଧ୍ୟ ଏମିତି ଇନଷ୍ଟଲ୍ କରିବେ। ଠିକ୍ ଅଛି। ଇନଷ୍ଟଲ୍ କଲା ପରେ ଆପଣ ସେଇ ଏନ୍ଏସ୍ପି ଓଟିଆର୍କୁ ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ ଏଥିରେ ଅଛି ଲଗ୍ଇନ୍, ରେଜିଷ୍ଟର, ଇ କେୱାଇସି ବା ଫେସ୍ ଅଥେଣ୍ଟିକେସନ୍। ଆପଣ କ'ଣ କରିବେ, ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର କଲା ପରେ ଏ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ତା ଉପରେ ଟିକ୍ କରିବେ। ଟିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଥିରେ ଆପଣ ଯେଉଁ ନମ୍ବର ଆପଣଙ୍କ ଓଟିଆର୍ରେ ରେଜିଷ୍ଟର କରିବାକୁ ଚାହୁଁଛନ୍ତି ତା ଆଧାର ସହିତ ଲିଙ୍କ୍ ନ ହୋଇଥିଲେ ବି ଚଳିବ। ଆପଣଙ୍କର ଯେଉଁ ନମ୍ବର ଆପଣ ଏବେ ୟୁଜ୍ କରୁଛନ୍ତି ସେଇ ନମ୍ବରକୁ ଆପଣ ଦେବେ। ଠିକ୍ ଅଛି। ସେ ନମ୍ବର ଦେଲା ପରେ ଏଠିରେ ଆପଣଙ୍କୁ ଓଟିପି ଆସିବ। ଯେମିତି ଦେଖନ୍ତୁ ମୁଁ ମୋ ନମ୍ବର ଦେଉଛି ଏଇଠିରେ। ଯେଉଁ ନମ୍ବର ଦେଇଛି ତା ଆଧାରରେ ଲିଙ୍କ୍ ନାହିଁ। ଏବେ ଯେଉଁ କ୍ୟାପ୍ଚା ଅଛି କ୍ୟାପ୍ଚାକୁ ଫିଲ୍ କରିଦେବେ। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରିବେ। ଯେଉଁ ଛୁଆମାନଙ୍କର ଯଦି ମାନି ନିଅନ୍ତୁ ବ୍ୟାଙ୍କ ଆକାଉଣ୍ଟ ନଥିବ, ଠିକ୍ ଅଛି, ସେ ଆଇ ଡୋଣ୍ଟ ହ୍ୟାଭ୍ ଆଧାର ଉପରେ କ୍ଲିକ୍ କରିକି ନିଜ ବାପା ମାଆର ଆଧାର ଦେଲେ ବି ଚଳିବ। ତାଙ୍କ ଆକାଉଣ୍ଟକୁ ପଇସା ଯିବ। ଆଉ ଯାହାର ଆକାଉଣ୍ଟ ନିଜ ଅଛି ସେ ଆଇ ହ୍ୟାଭ୍ ଆଧାର ଉପରେ କ୍ଲିକ୍ କରିକି ଆପଣଙ୍କର ନିଜ ଆଧାର ନମ୍ବରଟା ଦେବେ। ଠିକ୍ ଅଛି। ଆଧାର ନମ୍ବରରେ କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ ଆଧାରରେ କୌଣସି ଓଟିପି ଯିବ ନାହିଁ। ଆପଣଙ୍କର ଯଦି ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ନଥିଲେ ମଧ୍ୟ ଚଳିବ। ଏବେ ସିମ୍ପଲି ଆପଣଙ୍କ ଫେସ୍କୁ ଏଠି ଦେଖେଇବେ। ଆପଣଙ୍କ ଆଇକୁ ବ୍ଲିଙ୍କ କରିବେ। ଦେନ୍ ଆପଣଙ୍କର ଭେରିଫାଏ ହେଇଯିବ। ଠିକ୍ ଅଛି। ତାପରେ ଆପଣଙ୍କ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି ସେଟା ଶୋ କରିବ। ଯେଉଁଥିରେ କି ଆପଣଙ୍କର ଡିବିଟି ଅନ୍ ଥିବ ସେଇଟା ଶୋ କରିବ। ଆପଣଙ୍କର ଫଟୋ ନେମ୍ ଚେକ୍ କରିବେ। ମଦର ଡିଟେଲ୍ସ, ଆପଣଙ୍କ ଯେଉଁ ସାର୍ଟିଫିକେଟରେ ମାଆର ନାମ ଅଛି, ବାପାର ନାମ ଅଛି, ଆପଣଙ୍କ ଇମେଲ୍ ଆଇଡି ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଓଟିଆର୍ ନମ୍ବର ଜେନେରେଟ୍ ହେଇଯିବ। ଠିକ୍ ଅଛି। ଯଦି କିଛି ଆପଣଙ୍କ ଡାଉଟ୍ ଅଛି ତାହେଲେ କମେଣ୍ଟରେ ଲେଖନ୍ତୁ। ମୁଁ ଯେତେ ପାରିବି ଆପଣଙ୍କୁ ସାହାଯ୍ୟ କରିବି। ଧନ୍ୟବାଦ।